ଖୋଲିବ ଅଷ୍ଟମ ଓ ଏକାଦଶ ଶ୍ରେଣୀ। ଆସିଲା ଗାଇଡଲାଇନ। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଛି, ଏହାକୁ ଲକ୍ଷ୍ୟ କରି ରାଜ୍ୟ ସରକାର ଦୁର୍ଗାପୂଜା ଛୁଟି ପରେ ଅଷ୍ଟମ ଓ ଏକାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବାକୁ ଘୋଷଣା କରିଛନ୍ତି। ଆସନ୍ତା ଏକୋଇଶରେ ଏକାଦଶ ଓ ପଚିଶରେ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲାଯିବ, ଏଥିପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଦିନ ଦଶଟାରୁ ସାଢ଼େ ଗୋଟେ ଯାଏଁ ଏକାଦଶ କ୍ଲାସ୍ ଚାଲିବ। ସେହିପରି ସକାଳ ନଅଟାରୁ ଦିନ ବାରଟା ଯାଏଁ ଅଷ୍ଟମ ଶ୍ରେଣୀ କ୍ଲାସ୍ କରାଯିବ। ଅଷ୍ଟମ ପିଲାକୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ। ତେବେ ସ୍କୁଲ ଖୋଲିଲେ ମଧ୍ୟ ଉଭୟ ଅଫ୍ଲାଇନ୍ ଓ ଅନ୍ଲାଇନ୍ କ୍ଲାସ୍ ଚାଲିବ। ଅଫ୍ଲାଇନ୍ କ୍ଲାସ୍ ପାଇଁ ସରକାର ସର୍ତ୍ତାରୋପ କରିଛନ୍ତି। ଅଭିଭାବକ ସହ ଆଲୋଚନା କରି ପିଲାମାନେ ସ୍କୁଲ ଆସିପାରିବେ। କଣ୍ଟେନମେଣ୍ଟ ଜୋନ୍ରେ ଥିବା ପିଲା ଓ ଶିକ୍ଷକମାନଙ୍କୁ ସ୍କୁଲ ଓ କଲେଜ ଆସିବାକୁ ବାରଣ କରାଯାଇଛି। କହି ରଖୁଛୁ ଯେ କୋଭିଡ୍ ସଂକ୍ରମଣ ଯୋଗୁଁ ରାଜ୍ୟ ସରକାର ନିର୍ଦ୍ଦେଶରେ ପ୍ରାୟ ଦୁଇ ବର୍ଷ ହେବ ରାଜ୍ୟରେ ସ୍କୁଲ କଲେଜ ବନ୍ଦ ରହିଛି। ପିଲାଏ ଘରେ ରହି ଅନ୍ଲାଇନ୍ରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।